ଏମିତି ପିନ୍ଧିକି ଶୋଇବୁ ରାତି ସାରା? ଗରମ ଅଛି, ଲୋକମାନେ ପାଗଳ ହେଇଯାଉଛନ୍ତି ଗରମରେ, ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛି। ଦେଖ ଏ ମହାପୁରୁଷକୁ ଦେଖ, ଦେଖ ସମସ୍ତେ ବ୍ଲାଙ୍କେଟ୍ ତ ଘୋଡ଼େଇଛି ଘୋଡ଼େଇଛି, ମାନେ ଖରା ଏତେ ଜୋର ହଉଛି ବୋଲି ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲେୟାର କରିଦେଲା ସ୍କୁଲ ତିନି ଦିନ ପାଇଁ ସ୍କୁଲ ଛୁଟି। କିନ୍ତୁ ଆକୁ ଦେଖ ମହାପୁରୁଷକୁ, ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛି। ଆଉ ତାକୁ ଶୀତ ଦିନେ ଗରମ ହୁଏ, ଆଉ ଗରମ ଦିନେ ଶୀତ ହୁଏ। ଆଉ ଦେଖ ଭିତରେ କଣ କରିଛି, ଦେଖ ଦେଖ ଦେଖ, ମ୍ୟାଜିକ୍ ମ୍ୟାଜିକ୍। ବିନା କିଛି ପ୍ରୋବ୍ଲେମରେ ଲଗେଇଛି କଣ, ନେଇ କ୍ୟାପ୍ ଆଉ ପୁରା ଜାମ ହେଇଯିବ ଗୋଡ ଗୁଡାକ ବାହାର କେ ସବୁ ଗୁଡାକ, ତାପରେ ଶୋଇବୁ କଣ ବେଶୀ ଦୁଷ୍ଟ ହେନା ଜଲ୍ଦି କଣ ଜଲ୍ଦି ଜଲ୍ଦି ସବୁ ବାହାର କା ଲଗଉଥିଲୁ କାହିଁକି, କିଏ କହିଲା କିଏ କହିଲେ ଲଗେଇବା ପାଇଁ? ନୂଆ ପ୍ୟାକେଟ ଗୁଡା ସବୁ ବାହାର କରିକି ଶୋଇବା ପିଲା ନ ଶୋଇକି ଚଲେଇଛି କାମ। ବା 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 ମସ୍ତ ମସ୍ତ, ସିଏ ଆଉ ବାହାରିବନି ବସିତା। ମୁଁ ପିନ୍ଧିଲା ବେଳେ ତତେ କଣ କହୁଥିଲି, ପିନ୍ଧେ ନା ବାବା ଶୁଣେ, କିଛି ଶୁଣିବାର ନାହିଁ, ତୁ ମାର୍କର ଦେବି ଓହୋ କି କଷ୍ଟ। କରୁଛୁ କଣ, ହାତରେ ବି ଲଗେଇବୁ ସିଧା କର, ଆଉ ଲଗାନି ପ୍ଲିଜ, ଶୋଇବା ବୋଲି ବିରକ୍ତ କରୁଛୁ ବେଶୀ, 12 ହେଲାଣି ତୁ ବାହାର କରିବୁ ନା ନାଇଁ, ତୁ ମୋ ରୁମ୍ରୁ ଯା, ଗେଟ୍ ଆଉଟ୍, ଏଇଟା ମୋ ରୁମ୍ ନା, ସବୁ ଲେଖା ହେଇଛି ବାହାର କରେ, ଜଲ୍ଦି ଶୋ ବାବା ଯାଉଛି, ମୁଁ ତୋ ବେଡ଼ରେ ଶୋଇପଡ଼ୁଛି ହେଲା, ବାଏ ଗୁଡ଼ ନାଇଟ, ବାହାର କରିବୁ ତୁ ନାଇଁ ତ କେମିତି ସେ ଲାଗିଛି ଏତେ କଷ୍ଟରେ ପିନ୍ଧି, ଏଟା କଷ୍ଟ ତତେ କିଏ କହୁଛି, ତତେ କିଏ କହୁଛି ଏଟା କଷ୍ଟ, କଣ ହଉଛି ତୋର ଟେନସନ, ସେଟା ଲଗଉଛୁ କାହିଁକି, ବାହାର କରୁଛୁ କାହିଁକି, ସେମିତି ମୋର କିଛି କହିବାର ନାହିଁ, ବାଏ।